ନାଇଁ, ଆମେ ଆମର ସେ ବାବଦରେ ମୁଁ ତ ଆମେ କୋଉ ଟିଭିରେ ଚର୍ଚ୍ଚା କଲେ ତ ହେବ ନାହିଁ। ଆମେ ଆମେ ଆମ ଦଳର ସଭାପତିଙ୍କୁ ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମ କଥା ଯାହା ଯାହା ଘଟଣା ସବୁ ନିର୍ବାଚନ ସମୟରେ ଘଟିଛି ଆମେ କହିଛୁ। ଆଉ ଆମର ତ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ ସେ କଥାକୁ ହୃଦୟଙ୍ଗମ କରିଥିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ତ ଦେଖୁଛୁ ଯେ ସୁଧାର ଆଣିଛନ୍ତି ବହୁତ କାମରେ, ସେ ବହୁତ ଲୋକଙ୍କୁ ପରାମର୍ଶ ନେଇକରି ଆଲୋଚନା କରିକିରି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି ହେଇଯାଇଛି, ତାର କାରଣଟା କ'ଣ କାହିଁକି ହେଲା କ'ଣ ହେଲା ସେ ବାବଦରେ ତ ଆମେ ମଧ୍ୟ ଆଲୋଚନା କରୁଛୁ। ଆମର ଯେଉଁ କମିଟି ଗୋଟେ ଉପଦେଷ୍ଟା କମିଟି ଆମର ଯେଉଁ ତିଆରି ହେଇଛି ସିନିୟର ଲୋକଙ୍କୁ ନେଇକିରି, ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ବସିକି ସମସ୍ତେ ଆଲୋଚନା କରିଛୁ। ଆମେ ଆମର ମଧ୍ୟ ଆଲୋଚନା ବୈଠକ ବସିଥିଲା, ତାପରେ ଯାଇକିରି ଆମେ ଆମର ଦଳ ସଭାପତି ସୁପ୍ରିମୋଙ୍କୁ ମୁଖ୍ୟ ଭାବରେ ଜଣାଇଛୁ। ତେଣୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେଥିରେ ସୁଧାର ଆସିଛି, ଆମେ ଯାହା ଦେଖୁଛୁ ସୁଧାର ଆସିଛି ଏବଂ ନିଶ୍ଚିତ ଦଳକୁ ସୁଦୃଢ଼ କରିବା ପାଇଁ ବିରୋଧୀ ଦଳର ଭୂମିକା ଯେଉଁ ନିର୍ବାହ ବର୍ତ୍ତମାନ କରିବା ପାଇଁ ଆମକୁ ପଡ଼ିଛି ବିଜୁ ଜନତା ଦଳକୁ, ଆମର ଯେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ସେ ନିଶ୍ଚିତ ଭାବରେ ସେଥିରେ ସହମତି ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ କରିବେ। ଆଉ କିଏ କେଉଁ ବରିଷ୍ଠ ନେତା କିଏ କାହାର ବ୍ୟକ୍ତିଗତ ଭାବରେ କ'ଣ କହୁଛି କ'ଣ କହିବ ସିଏ ଅଲଗା କଥା, ମୁଁ ସେଭଳି ମନ୍ତବ୍ୟ ଆମର କିଛି ଏମିତି ଦେବାର ନାହିଁ। ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଯେ ନିର୍ବାଚନ ପରିଚାଳନା ଠିକ୍ ହେଲାନି, ତ ଆପଣ ଭାବୁଛନ୍ତି ଏତେ ବଡ଼ ବିପର୍ଯ୍ୟୟର କ'ଣ ଗୋଟିଏ ଦୁଇଟି କାରଣ ଆପଣ ଭାବୁଛନ୍ତି? ନିର୍ବାଚନ ପରିଚାଳନା ଠିକ୍ ହେଲା ନହେଲା ସେ କଥା କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳ ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଜଣେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକିରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ଆମେ ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି, 13 ଥରରେ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକିରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ତେଣୁ ଏଭଳି ପରିସ୍ଥିତି ବିଭିନ୍ନ ପରିସ୍ଥିତି ଆମର ଏଥର ଆସିଥିଲା, ଯେଉଁଟାକି ସେଇଟା ଆମେ ତ ଅନ୍ୟ ବାହାରେ ଚର୍ଚ୍ଚା କରିବାର କୌଣସି କାରଣ ନାହିଁ। ଆମେ ଆମର ସଭାପତିଙ୍କୁ ଆମର ସୁପ୍ରିମୋଙ୍କୁ ସେ ବାବଦରେ ଆଲୋଚନା କରିଛୁ, ଆଲୋଚନା କରିବା ଉଚିତ। ବାହାରେ ଯେଉଁମାନେ ଆଲୋଚନା କରୁଛନ୍ତି ନ କରିକିରି ସିଧାସଳଖ ଭାବରେ ସୁପ୍ରିମୋଙ୍କ ପାଖରେ ଆଲୋଚନା କରିବାଟା ଉଚିତ, ଏଇଟା ଦଳୀୟ ଶୃଙ୍ଖଳା ମୋ ମତରେ। ଦଳ ଭିତରେ କ'ଣ ଫଣ୍ଡର ଅଭାବ ଥିଲା ନା ସଭାପତିଙ୍କ ନେତୃତ୍ୱ? ନାଇଁ, ସେଭଳି ଫଣ୍ଡର ଅଭାବ କଥା ତ କାହିଁକି ଆମେ ଇଏ କରୁ। ଚାରିଟା ଜିନିଷର ଆବଶ୍ୟକତା ମୁଁ କହିଲି, ଚାରିଟା ଜିନିଷ ଆବଶ୍ୟକ। ପ୍ରଥମ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲେ ଦଳ ଏବଂ ଦଳ ସଭାପତି ଯିଏ ରହୁଛନ୍ତି ସୁପ୍ରିମୋ, ତୃତୀୟ ହେଲେ କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି କର୍ମୀ କାମ କରିବେ, ଚତୁର୍ଥ ହେଲା ଏଇ ଚାରିଟା ଜିନିଷ ରାଜନୀତିରେ କି ଜଣେ ଜିତିବା ପାଇଁ ହାରିବା ପାଇଁ ଏ ଚାରିଟା ଜିନିଷର ଆବଶ୍ୟକତା ରହିଛି। ସେ କେଉଁ ପରିସ୍ଥିତିରେ କ'ଣ କିଭଳି ଭାବରେ ଗୋଟେ ହେଇଥିବ ସେ ଅନୁସାରେ ବିଭିନ୍ନ ପରିସ୍ଥିତି ନେଇକିରି କିଏ କେତେବେଳେ ଜିତନ୍ତି କିଏ କେତେବେଳେ ହାରିଛି ମୁଁ କହିଲି ପରା, ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଛି। ପଲିଟିକ୍ସ ଯେ ଇସ୍ୟୁ, ଗୋଟେ ଇସ୍ୟୁ ଯଦି ଆସିଗଲା କୌଣସି ଗୋଟେ ଇସ୍ୟୁକୁ ବେସ୍ କରି ଯଦି କିଏ ବିରୋଧୀ ପକ୍ଷ କ'ଣ ଗୋଟେ ଇସ୍ୟୁଟେ ଆରମ୍ଭ କରେଇ ଦେବେ, ସେ ଇସ୍ୟୁଟାକୁ ଲୋକ ଯଦି ଧରିଦେବେ ସେଥିରେ ମଧ୍ୟ ପରାଜୟ ହେବାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି। ଏଇ ଯେଉଁ 4ଟି ଜିନିଷ କଲି ୟା ଭିତରେ କ'ଣ ସମନ୍ୱୟ ରଖିପାରିଲାନି ବିଜେଡ଼ି? ନାଇଁ ରଖିଛି, ନ ରଖିକିରି କ'ଣ ଆଉ ବିରୋଧୀ ରହିଛି? ଭୋଟ ଅଧିକା ହାର କେମିତି ପଡ଼ିଛି? ବିଜୁ ଜନତା ଦଳ ତ ଭୋଟ ହାର ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଅଛି କେମିତି? ତା କର୍ମକର୍ତ୍ତା ଟିକେ ଅଛନ୍ତି, ବିଭିନ୍ନ ଦୃଷ୍ଟିକୋଣ ରହିଲା, ବିଭିନ୍ନ ଦୃଷ୍ଟିକୋଣ ସେ ଭିତରେ ରହିଛି, ସେଇଟା ତ କହିଲି ପରା ସେଇଟା ଆଉ ବାହ୍ୟ ଆଲୋଚନା ଭିତରେ ତ ଯିବ ନାହିଁ। ସେଇଟା ସୁପ୍ରିମୋଙ୍କ ପାଖରେ ଆଲୋଚନା କରିଛୁ ଏବଂ ଯେତେବେଳେ ମଧ୍ୟ ଦରକାର ହେବ କରିବୁ, ଆଉ ତାଙ୍କୁ ସେ ବାବଦରେ ଅବଗତ କରିଛୁ। ମୋର ବିଶ୍ୱାସ ଯେ ସେଥିରେ ସହମତି ପ୍ରକାଶ କରିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ସହିତ ଯେଉଁ ଚର୍ଚ୍ଚାଟି ହେଲା ସମ୍ପର୍କ ବଢ଼ୁଛି, ସେଇଟା ଗୋଟେ ମହଙ୍ଗା ସାବ୍ୟସ୍ତ ହେଲା କି? କହିଲି ପରା ବିଭିନ୍ନ କାରଣ ସେ ଭିତରେ ରହିଛି, ଅନେକ କାରଣ, ଜୟ ପରାଜୟର ବହୁତ କାରଣ ଥାଏ।
ମୁଁ ଯେଉଁଟା କହିଲି ଜୟ ପରାଜୟର ବହୁତ କାରଣ ଥାଏ, ସେ ଭିତରେ କିଏ କେଉଁ କାରଣ ଭିତରୁ ଜୟ ହେଇଗଲା, କିଏ କେଉଁ କାରଣ ଭିତରୁ ପରାଜୟ ହେଇଗଲା, ବହୁତ କଥା ଅଛି। ଯଦି ଆପଣମାନଙ୍କ ଭଳି ବରିଷ୍ଠ ନେତାଙ୍କ କଥାକୁ ଶୁଣିଥାନ୍ତେ ଦଳପତି ବା ଆପଣଙ୍କୁ ପରାମର୍ଶ ନେଇଥାନ୍ତେ, କେବେ ନିଆଯାଇଛି ନା ନିଆଯାଇନଥିଲା? ନାଇଁ ନିଆ ହେଇଛି, ନିଆ ନା ଆମେ କାହିଁକି କହିବାନି ନିଆ ହେଇନି, ନିଆ ହେଇଛି। ଆମେ ବି ଯେତେବେଳେ ଆଲୋଚନା କରିଛୁ ବି ଆମ ଯାହା ମତାମତ ଦେବା କଥା ଦେଇଛୁ ସେଟା ମଧ୍ୟ ଗ୍ରହଣ କରିଛନ୍ତି, ଏଭଳି ଯଦି ନାହିଁ। ମୋଟାମୋଟି କଥା ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯେଉଁ ବିଭିନ୍ନ କଥା ରହିଲା ଏବଂ ଯେଉଁ ନିର୍ବାଚନ ଇସ୍ତାହାର ଯେଉଁଗୁଡ଼ିକ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯେଉଁଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ, ଯେଉଁ କଥା ଯେଉଁ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କି 3100 ଟଙ୍କା MSP କଥା କହୁଛନ୍ତି, ଆହୁରି କେତେ ମଧ୍ୟ ବି ବିଜୁଳି କଥା କହିଥିଲେ କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ କରିନାହାନ୍ତି, ସେଠି ପୁଣି ଋଣ କଥା କହିଥିଲେ 3000 ଦେବୁ ସେ କଥା ମଧ୍ୟ କରିନାହାନ୍ତି। ଅନେକ ପ୍ରଭାବିତ ସବୁ ନିର୍ବାଚନ ଇସ୍ତାହାରରେ ମଧ୍ୟ କରାହେଇଛି, ଯାହାଫଳରେ କି ଭୋଟ୍ ହାର ଆମର ଅଧିକ ହେଇଥିଲେ ମଧ୍ୟ ସଂଖ୍ୟା ହେଇପାରିଲା ନାହିଁ। ତେଣୁ BJD ଯେହେତୁ ଭୋଟ୍ ହାର ଅଧିକା ଅଛି, BJDକୁ ମଧ୍ୟ ଲୋକ ଏପର୍ଯ୍ୟନ୍ତ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ନିହାତି ମାନେ ସତ୍ୟ କଥା। ତେଣୁ ଏବେ ବର୍ତ୍ତମାନ ବିଭିନ୍ନ କାରଣ ଯେଉଁ ଯାହା ଯାହା ସବୁ ଘଟଣା ଘଟିଲା ସେ ଅନୁଭବ କରିସାରିଲେଣି, କରିସାରିଛନ୍ତି ନିଶ୍ଚିତ ଭାବରେ। ଆମେ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିଛୁ, ବରିଷ୍ଠ ଯେଉଁମାନେ ଆମେ ସବୁ ରହିଛୁ କର୍ମକର୍ତ୍ତା, ଏବଂ ମୋର ବିଶ୍ୱାସ ସେ ସେ ଅନୁସାରେ କାମ ମଧ୍ୟ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ସୁଧୁରିବ ନିଶ୍ଚିତ ଭାବେ।